आपण समस्तଙ୍କୁ ଘରୋଇ ଉପଚାରରେ ବହୁତ ବହୁତ ସ୍ୱାଗତ। ସ୍କିନ୍ରେ ହେଉଥିବା ବ୍ଲାକ୍ ହେଡ୍ସ, ବ୍ଲାକ୍ सर्कल, स्किन टैन किंबा ବ୍ରଣର ଦାଗ ମୁହଁକୁ ଜମା ବି ଭଲ ଦେଖାଯାଇନଥାଏ। ମୁହଁ ବହୁତ ହି ଅସୁନ୍ଦର ଦେଖାଯାଇଥାଏ। ସେଥିପାଇଁ ଆପଣମାନେ ମାର୍କେଟରୁ ବହୁତ ଟଙ୍କା ଦେଇକି କ୍ରିମ୍ ଆଣିକି ଲଗାନ୍ତି। କ୍ରିମ୍ ଲଗାଇବା ସତ୍ତ୍ୱେ ମଧ୍ୟ କିଛି ମୁହଁରେ ପରିବର୍ତ୍ତନ ଦେଖାଯାଇନଥାଏ କିମ୍ବା ଭଲ ରେଜଲ୍ଟ ଆସିନଥାଏ। ସେଥିପାଇଁ ମୁହଁ ବହୁତ ହି ଅସୁନ୍ଦର ମଧ୍ୟ ଦେଖାଯାଇଥାଏ। ଆପଣ ବହୁତ ଚିନ୍ତା ବି କରିଥାନ୍ତି। ଯଦି ଆପଣମାନେ ଏସବୁ ସମସ୍ୟା ଦେଇକି ଯାଉଛନ୍ତି ତାହେଲେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଘରୋଇ ଉପଚାରରେ ବହୁତ ସହଜ ଭାବରେ ବିନା ଟଙ୍କାଟେ ଖର୍ଚ୍ଚ କରି ଆମେ ଗୋଟେ ଭଲ ରେଜଲ୍ଟ ପାଉଥିବା ଏକ ଉପଚାର ବିଷୟରେ ଜାଣିବା, ଯେଉଁଥିରେ କି ଆମର ମୁହଁ ବହୁତ କ୍ଲିନ୍ ରହିବ, ବ୍ରଣର ଦାଗ କମିଯିବ, सर्कल्स ब्लैक सर्कल्स ହେଇଥିଲେ ତା ମଧ୍ୟ କମିଯିବ। ଜାଣିବା ଆମେ କେମିତି କରିବା। ନିମ୍ବ ପତ୍ର ସମସ୍ତଙ୍କ ଘରେ ଘରେ ପାଖାପାଖି ନିମ୍ବ ଗଛ ରହିଥାଏ। ତ ନିମ୍ବ ପତ୍ର ନେଇ ଆସନ୍ତୁ 4-5ଟା, ତାକୁ ପାଣି ଦେଇକି ଭଲ ଭାବରେ ବାଟି ନିଅନ୍ତୁ। ନିମ୍ବ ପତ୍ରର ବଟା ଆମର ରେଡ଼ି ହେଇଗଲା। ହଳଦୀ ସମସ୍ତଙ୍କ ରୋଷେଇ ଘରେ ଥାଏ। ଅଧ ଚାମଚ ଆମକୁ ହଳଦୀ ପାଉଡ଼ର ଦରକାର। ଏଠି ଆମେ ନିମ୍ବ ପତ୍ରର ବଟା 1 ଚାମଚ ଏବଂ ଅଧ ଚାମଚ ହଳଦୀ ପାଉଡ଼ର ମିଶାଇବା। ହଳଦୀ ପାଉଡ଼ର ବଦଳରେ ଆପଣ ହଳଦୀକୁ ବାଟିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ମାର୍କେଟରେ ମିଳୁଥିବା ହଳଦୀ ପାଉଡ଼ର ଅପେକ୍ଷା ଆପଣ ଯଦି ହଳଦୀ ଆଣିକି ତାକୁ ମିଲରେ ପେଡ଼ଉଛନ୍ତି ତାହେଲେ ସେଇ ପାଉଡ଼ରଟା ବହୁତ ଭଲ ଇଫେକ୍ଟିଭ୍। ତ ସେଇ ମିଶ୍रणକୁ ଆମେ ମୁହଁରେ ଲଗାଇବା। ମୁହଁରେ ଯେଉଁ ଯେଉଁ ଜାଗାରେ ଆଫେକ୍ଟେଡ଼ ହେଇଛି, ब्लैक हेड्स, ब्लैक सर्कल, स्किन टैन किंबा ବ୍ରଣର ଦାଗ ହେଇଛି ସେ ଜାଗାରେ ଲଗାନ୍ତୁ। ଆଖିକୁ ଛାଡ଼ିକି ଆପଣମାନେ ଚାରିପଟେ ଲଗାନ୍ତୁ। ଯେଉଁ ଯେଉଁ ଜାଗାରେ ସବୁ ଆଫେକ୍ଟେଡ଼ ଅଛି ସେ ଜାଗାରେ ଲଗାନ୍ତୁ। 10 ମିନିଟ୍ ପରେ ତାକୁ ଆପଣ ଧୋଇ ନିଅନ୍ତୁ, ନର୍ମାଲ ପାଣିରେ ୱାଶ୍ କରି ନିଅନ୍ତୁ। ଦେଖିବେ ଆପଣଙ୍କର ମୁହଁ ବହୁତ ହି ପରିଷ୍କାର ରହିବ, କୌଣସି ପ୍ରକାର ଚର୍ମର ରୋଗ ହେବ ନାହିଁ। ବହୁତ ବଢ଼ିଆ ମୁହଁ ଏକଦମ କ୍ଲିନ୍ ରହିବ ଏବଂ ସଫା ମଧ୍ୟ ଲାଗିବ। ଏବଂ ଏମିତି ଆପଣ ସପ୍ତାହକୁ ଥରେ ନିଶ୍ଚୟ କରନ୍ତୁ। ମାସେ କଲା ପରେ ଆପଣ ବହୁତ ଭଲ ରେଜଲ୍ଟ ଦେଖିପାରିବେ। এই ভিডিওটা ଆପଣମାନଙ୍କର ନିହାତି କାମରେ ଆସିବ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଟେକ୍ କେୟାର।